ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଆଜି ପର୍ଯ୍ୟନ୍ତ ଭଲ ଦିନ ସେଇମାନଙ୍କର ଆସିଛି ଯେଉଁମାନେ କି କଷ୍ଟକୁ ନିଜର ଭାବିଛନ୍ତି। ନିଜ ଉପରେ ହସିବାକୁ ସମସ୍ତଙ୍କୁ ଅନୁମତି ଦିଅ, କିନ୍ତୁ ନିଜ ମନରେ ବିଶ୍ୱାସ ରଖ, ଭରସା ରଖ। ନିଜ ମନର ଦୁଃଖକୁ କେବେ ବି ଅନ୍ୟମାନଙ୍କ ସାମ୍ନାରେ କୁହ ନାହିଁ, କାହିଁକି ନା ଲୋକମାନେ ତାମସା ଦେଖିବାକୁ ଅପେକ୍ଷା କରି ବସିଛନ୍ତି। ତମ ଖରାପ ସମୟର ସୁଯୋଗ ନେଇ ସେମାନେ ତୁମର ଫାଇଦା ଉଠାଇବେ। ଟିକେ ବି ଫୁର୍ସତ ଦେବାକୁ ଦେବେନି। ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି ସେମାନଙ୍କ ହାତ ଛାଡ଼ିଦେବା ପାଇଁ ବାବାଙ୍କର ଅନୁମତି। ସେମାନଙ୍କ ହାତ ଛାଡ଼ିଦେଲେ ତୁମ ପାଇଁ ଶୁଭ ଫଳ ହେବ।